ଜୀବନର ଅଧାଭଙ୍ଗା ଧୂସରିଆ କାନ୍ଥରେ ରଙ୍ଗ ଭରୁଥିବା କବିତାର ବି କେବେ କେବେ ମୃତ୍ୟୁ ହୁଏ। ଆଉ ଯଦି ସେ କବିତାର ମୃତ୍ୟୁ ପାଇଁ କବିଟିଏ ଦାୟୀ କରେ ତାର ପ୍ରିୟତମାକୁ, ସେଠି ଶବ୍ଦମାନେ କେମିତି ରୁଷି ବସିଥିବେ, ଆସନ୍ତୁ ଶୁଣିବା। ନମସ୍କାର, ମୁଁ ଗୌରୀ ଆପଣମାନଙ୍କୁ ସ୍ୱାଗତ କରୁଛି କବିତାର କୁହୁ କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗକୁ। କବିତାର ଶୀର୍ଷକ ଗୋଟେ କବିତାର ମୃତ୍ୟୁ ପାଇଁ। କବି ଆଶିଷ କୁମାର ମିଶ୍ର। ତତେ ଗୋଟେ କବିତାର ମୃତ୍ୟୁ ପାଇଁ ଦାୟୀ କଲି ପ୍ରିୟତମା। ସେ କବିତାରେ ସକାଳଟିଏ ଉଦିବାର ଥିଲା ତୋ ମୁଖମଣ୍ଡଳରୁ। ତୁ ଆସିଲୁ ନାହିଁ, ରାତି ପରି ଚିତ୍ ହୋଇ ପଡ଼ି ରହିଲି ମୋର ଛାତି ଉପରେ। ତୁ ଛୁଇଁବା ମାତ୍ରେ ଲାଜକୁଳି ପତ୍ର ଯେତେ ପ୍ରଜାପତି ହେଇ ଉଡ଼ି ବୁଲିବାର ଥିଲା ସେ କବିତାରେ। ମୋର ଅରଣ୍ୟ ଆଡ଼କୁ ଆଖି ବି ପକେଇଲୁ ନାହିଁ, ଗଛମାନେ ଦୂରକୁ ଘୁଞ୍ଚିଗଲେ ମୋଠୁ ଭୟରେ। ତୁ ଯିବାକୁ ଭାବିଲା ବେଳେ ରାସ୍ତାର କହିବାର ଥିଲା ତାର ଏକାନ୍ତ ନିଜର ଦୁଃଖ ଯେତେ ତତେ ସେ କବିତାରେ। ମୋ କଥା ମନେ ବି ପକେଇଲୁ ନାହିଁ ଆଜି ଥରୁଟେ। ତୁ ହିଁ ଦୁଃଖ ଭାଗ କରି ଜାଣୁ ବୋଲି ଜାଣିବି। ମୁଁ ଏକେଲା ହେଉଥିବି ଭାବି ଆହୁରି ଆହୁରି ଦୁଃଖମାନେ ମୋ ପାଖକୁ ଆସିଲେ। ସେ କବିତାରେ ଯେତିକି ଜିଇଁଥାନ୍ତି ମୁଁ ଜିଇଁପାରିଲି ନାହିଁ। କବିତାଟିଏ ପଢ଼ିଦେବୁ ପ୍ରିୟତମା, ମୁଁ ମରିଯିବି ପରି ଲାଗୁଛି। କବିତାଟିଏ ପଢ଼ିଦେବୁ ପ୍ରିୟତମା, ମୁଁ ମରିଯିବି ପରି ଲାଗୁଛି। ନମସ୍କାର।